ସୁଚ୍ଚ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ କ୍ରେନ୍ରେ ଚଢ଼ିଥିଲେ କାଉନ୍ସିଲର କିନ୍ତୁ ହଠାତ୍ କ୍ରେନ୍ ଭାଙ୍ଗିଯିବାରୁ କୋଡ଼ିଏ ଫୁଟ୍ ତଳକୁ ଖସିପଡ଼ିଛନ୍ତି କାଉନ୍ସିଲର ତେବେ ଗତକାଲି ମହାରଣା ପ୍ରତାପଙ୍କ ଜନ୍ମଜୟନ୍ତୀ ଅବସରରେ ଭୋପାଳର ଜଣେ କାଉନ୍ସିଲର କ୍ରେନ୍ ଯୋଗେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଥିଲେ ଆଉ ସେହି ସମୟରେ ଏପରି ଅଘଟଣ ଘଟିଛି ମିଳିଥିବା ସୂଚନା ଅନୁଯାୟୀ ଛଅଷଠି ନମ୍ବର ୱାର୍ଡ଼ର କାଉନ୍ସିଲର ଜିତେନ୍ଦ୍ର ସିଂ ରାଜପୁତ ମହାରଣା ପ୍ରତାପଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ଯାଇଥିଲେ ଆଉ ସେହି ସମୟରେ ତାଙ୍କ ସହ ତାଙ୍କ ମାମୁଁ ମଧ୍ୟ ଉପସ୍ଥିତ ଥିଲେ ଉଭୟଙ୍କୁ ଏକ କ୍ରେନ୍ ସାହାଯ୍ୟରେ କୋଡ଼ିଏ ଫୁଟ୍ ଉଚ୍ଚ ପ୍ରତିମୂର୍ତ୍ତି ନିକଟକୁ ନିଆଯାଇଥିଲା ଆଉ ଦୁହେଁ ମିଶି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସମୟରେ ହଠାତ୍ କ୍ରେନ୍ଟି ଭାଙ୍ଗି ଯାଇଥିଲା ଯାହାଫଳରେ ସେମାନେ କଚାଡ଼ି ହୋଇ କୋଡ଼ିଏ ଫୁଟ୍ ତଳେ ପଡ଼ିଥିଲେ ତେଣୁ ଉଭୟଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଡାକ୍ତରଙ୍କ କହିବା ଅନୁସାରେ ଦୁର୍ଘଟଣାରେ କାଉନ୍ସିଲରଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କ ମାମୁଁ ମଧ୍ୟ ଗୁରୁତର ଆହତ ହୋଇଛନ୍ତି